ଜୟ ଜଗନ୍ନାଥ। ଆଚ୍ଛା ଗୁରୁବାବୁ, ଆପଣଙ୍କର ବର୍ତ୍ତମାନ କଟକ କଳା କେନ୍ଦ୍ର ଆସିଛନ୍ତି, ବୁଲିବାକୁ ଆସିଛନ୍ତି, ଦେଖୁଛନ୍ତି, କାହିଁକିନା ଆଉ ଅଳ୍ପ ଦିନ ପରେ ଆପଣଙ୍କର ଏଇଠି କାର୍ଯ୍ୟକ୍ରମ ଅଛି। ଆପଣ ସୁବର୍ଣ୍ଣ ଜୟନ୍ତୀ ଅଛି, ମୀରାବାଇ କଳା କେନ୍ଦ୍ର ଏଇଠି ସୁବର୍ଣ୍ଣ ଜୟନ୍ତୀ କରିବ। ତା'ର ପ୍ରାଣ ପ୍ରତିଷ୍ଠା ଯିଏ ଆପଣ ଆରମ୍ଭ କରିଥିଲେ ମୀରାବାଇ କଳା କେନ୍ଦ୍ର, ସେଠିକାର ଅନୁଭୂତି ଆଉ କଟକ କଳା କେନ୍ଦ୍ରର ଅନୁଭୂତି ଆପଣ କେମିତି ଲାଗୁଛି? ନାଇଁ, ମୁଁ ଶ୍ରୀ ଭଗବାନ ଗୁରୁ ମୀରାବାଇ କଳା ବିକାଶ କେନ୍ଦ୍ର ମୁଖ୍ୟ ସଂଗଠକ। କଟକ କଳା ବିକାଶ କେନ୍ଦ୍ର କଳା ବିକାଶ କେନ୍ଦ୍ର ବହୁ ପୁରାତନ ଅନୁଷ୍ଠାନ, ସାରା ଓଡ଼ିଶାରେ ବି ଜାଣିଛନ୍ତି। ଏହାର କାର୍ଯ୍ୟକ୍ରମ ବି ବିସ୍ତାର ହୋଇଯାଇଛି। ଏହି କଟକରେ କାର୍ଯ୍ୟକ୍ରମ କରିବା ପାଇଁ ମୀରାବାଇ କଳା ବିକାଶ କେନ୍ଦ୍ର ଛାତ୍ରଛାତ୍ରୀଙ୍କର ପରିବେଷଣ ଏବଂ ସାରା ଓଡ଼ିଶାର କଳାକାରଙ୍କର ମିଶ୍ରିତ ପରିବେଷଣରେ ଆମେ ଏହି ମହୋତ୍ସବଟି କରିବାକୁ ଯାଉଛୁ। ଜଗନ୍ନାଥ ସଂସ୍କୃତିର ଗୀତିନାଟ୍ୟ ନୃତ୍ୟ ମହୋତ୍ସବ ଖୁବ୍ ଆନନ୍ଦର ସହିତ କରିବା ପାଇଁ ଠାକୁରଙ୍କର ଆଶୀର୍ବାଦକୁ ନିବେଦନ କରୁଛି। ଆଚ୍ଛା ଗୁରୁବାବୁ, କଟକ ସହର ହେଉଛି 1000 ବର୍ଷର ସହର। এই କଟକ ସହରରେ ଆପଣ ବହୁତ ଦିନ ରହିଥିଲେ, କଳା ସହିତ ସମ୍ପୃକ୍ତ, ଏବଂ ଆପଣ ମନ ଭିତରେ ରହିଲା ମୁଁ ଦିନେ ଦିନେ ଏ କଟକରେ ମୋର ଯେଉଁ ମୀରାବାଇ କଳା କେନ୍ଦ୍ର ଅଛି ଭୁବନରେ, ତାକୁ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଆଣିକି ଏଠି ପରିବେଷଣ କରିବା, ଏଇଟା ତମ ଏହା ହିଁ ଲକ୍ଷ୍ୟ। ଏହା ହିଁ ସତ୍ୟ। କାହିଁକିନା କଟକର ଗୁରୁ ପ୍ରଡକ୍ସନ ବ୍ୟାନରରେ ଜଗନ୍ନାଥ ସଂସ୍କୃତିର ଦାଢ଼ତା ଭକ୍ତରେ 30ଟି ଗୋଟି ଡ୍ୟାନ୍ସ ଡ୍ରାମା ଗୀତିନାଟ୍ୟ ପରିବେଷଣ କରାଯାଇଛି। ଗୁରୁ ପ୍ରଡକ୍ସନ ବ୍ୟାନର ଏବଂ ମୀରାବାଇ କଳା ବିକାଶ କେନ୍ଦ୍ର ଉଭୟଙ୍କ ଛାତ୍ରଛାତ୍ରୀ ଓଡ଼ିଶାର ବହୁ କଳାକାର ଏଥର ଅଭିନୀତ କରିଛନ୍ତି ଏବଂ ବହୁ କଳାକାରଙ୍କ ସହିତ ମିଶ୍ରଣ ମୋର ରହିଆସିଛି। ମୋର ପୂର୍ଣ୍ଣ ଇଚ୍ଛା ଯେ ସମସ୍ତଙ୍କୁ ନେଇ ଏକତ୍ରିତ କରି 3 ଦିନ ମହା ଆଡ଼ମ୍ବରରେ ଏହି ମହୋତ୍ସବଟି ପାଳନ କରାଯିବ, ଯାହାକି ଏହା ଗୋଟିଏ କିମ୍ବଦନ୍ତୀ ରହିବ ମୋର ଜୀବନର ଶେଷ ପର୍ଯ୍ୟନ୍ତ। ନାଇଁ, ମୁଁ ବର୍ତ୍ତମାନ ଭଗବାନଙ୍କୁ ଡାକୁଛି, ଆପଣ ଯେଉଁ ଆଶା ନେଇକି ଢେଙ୍କାନାଳ ଭୁବନରୁ ଆସି କଟକରେ ପହଞ୍ଚି ଯାଇଛନ୍ତି, ମୋର ବିଶ୍ୱାସ ଅଛି ଆପଣ ନିଶ୍ଚୟ ସକ୍ସେସ୍ ହେବେ। କାରଣ ଆପଣ ଜଣେ କଳାକାର, ଆପଣ ଜଣେ ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ଯାହାକୁ କହନ୍ତି ଅଲରାଉଣ୍ଡର। ଆପଣ କଳାର ପରିପୂର୍ଣ୍ଣ ଏବଂ ଆପଣ, ମୁଁ ଏତିକି ଜାଣିଛି, ଆପଣ ଆକୁ ଖାଲି କଟକ ନୁହଁ, ସାରା ଓଡ଼ିଶା ନୁହଁ, ସାରା ଭାରତରେ ଆପଣ ପରିଚିତ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ବହୁତ ବହୁତ ଖୁସି ଲାଗିଲା। ଯାହା ହଉ ଗୁରୁବାବୁ, ଆପଣ ଅନେକ ଦୂରଦର୍ଶନରେ କରିଛନ୍ତି, ଅନେକ ନାଟକ କରିଛନ୍ତି, ଅନେକ ମଞ୍ଚ କରିଛନ୍ତି, ରବୀନ୍ଦ୍ର ମଣ୍ଡପଠୁ ଆରମ୍ଭ କରି ଭୁବନେଶ୍ୱରରେ କରିଛନ୍ତି, ପୁରୀରେ ଅନ୍ନପୂର୍ଣ୍ଣା ଥିଏଟରରେ କରିଛନ୍ତି, ଦିଲ୍ଲୀ ଏନ୍ଏସ୍ଟିରେ ବି କରାହେଇଛି, ଦିଲ୍ଲୀ ଏନ୍ଏସ୍ଟିରେ କରିଛନ୍ତି, ଦିଲ୍ଲୀରେ ବି କରିଛନ୍ତି। ଯାଉ ଆମେ କଟକ ତରଫରୁ 1000 ବର୍ଷ କଟକ ସହର ତରଫରୁ ମୁଁ ସେଇ ଆପଣ ପାଖେ ପାଖେ ଅଛି, ସେଇ ରାଜୁ ଆପଣଙ୍କୁ ଆସି କଟକରେ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ରହିଲେ ଆଜ୍ଞା, ନମସ୍କାର। ଜୟ ଜଗନ୍ନାଥ।